ଆଜିର ଦୁନିଆରେ ମଣିଷ ମଣିଷକୁ ଘୃଣା କରୁଛି, ଦୟାଧର୍ମ ସବୁ ଭୁଲି ଯାଉଛି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ବାହାକଣ୍ଡିଆ ଗାଁରେ ଏହି ମଣିଷମାନଙ୍କଠାରେ ଏକ ନିଆରା ମଣିଷ ପଣିଆ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି। ଏହି ଗାଁରେ ଦୀର୍ଘ ଦିନ ଧରି ଆଶ୍ରୟ ନେଇଥିବା ଏକ ଷଣ୍ଢର ମୃତ୍ୟୁରେ ଗ୍ରାମବାସୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୃତ ଷଣ୍ଢଟିକୁ ମର୍ଯ୍ୟାଦାର ସହିତ ଶବ ସତ୍କାର କରିଛନ୍ତି। ଷଣ୍ଢର ମର ଶରୀରରେ ଫୁଲମାଳ ସଜେଇ ଲାଲ ଅଭୀର ଗୁଣ୍ଡରେ ମଣ୍ଡେଇ ଦେଇଛନ୍ତି। ବିଶାଳକାୟ ଷଣ୍ଢଟିକୁ ଟ୍ରାକ୍ଟରରେ ଶୁଆଇ ହରିବୋଲ ହୁଳାହୁଳି ନାମ ସଂକୀର୍ତ୍ତନ କରି ଶ୍ମଶାନ ଘାଟକୁ ନେଇଛନ୍ତି। ଶ୍ମଶାନରେ ଷଣ୍ଢକୁ ସମାଧି ଦେଇଛନ୍ତି। ଲୋକମାନଙ୍କର କହିବା କଥା କି ଏହି ଷଣ୍ଢଟି ଏହି ଅଞ୍ଚଳରେ ଗୋବଂଶ ବୃଦ୍ଧିରେ ସହାୟକ ହୋଇଥିଲା। ତିନି ମାସ ହେଲା ଅସୁସ୍ଥ ହୋଇପଡ଼ିଥିଲା ଷଣ୍ଢ। ଗାଁ ଲୋକମାନେ ଷଣ୍ଢଟିର ସେବା ଶୁଶ୍ରୂଷା କରି ଆସୁଥିଲେ। ଷଣ୍ଢଟିର ମୃତ୍ୟୁରେ ଏହି ଗାଁରେ ଶୋକର ଛାୟା ଖେଳାଇ ଦେଇଛି। ମୃତ୍ୟୁର 21 ଦିନ ପରେ ହିନ୍ଦୁ ସନାତନ ଧର୍ମ ଅନୁସାରେ ଷଣ୍ଢର ସମାଧି ପୂଜା କରାଯିବ, ଆଉ ଆଖପାଖ ଗାଁ ଲୋକମାନଙ୍କୁ ଡାକି ଭୋଜିଭାତର ଆୟୋଜନ କରିବ ଗାଁ କମିଟି। ମୋ ନାଁ ଭାଗବତ ପ୍ରସାଦ ନାୟକ। ଇଏ ବୃଷଭ, ସେ ହେଉଛନ୍ତି ମହାଦେବଙ୍କ ବାହନ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ତାର ଆମର ପ୍ରାୟ ଶୁଦ୍ଧକ୍ରିୟା କର୍ମରେ ମଧ୍ୟ ତା'ର ଲାଙ୍ଗୁଡ଼ ବୁଡ଼େଇକିରି ପାଣି ଆଣି ଆମେ ପବିତ୍ର ହେଉ, ଏବଂ ଗୋବଂଶ ବୃଦ୍ଧି କରିବାରେ ସେ ହେଉଛନ୍ତି ମୁଖ୍ୟ ନାୟକ। ଇଏ ଗାଁରେ ସେ 15-20 ବର୍ଷ ଧରି ଛୋଟଟି ବେଳରୁ ଥିଲେ, ଅନେକ ଦିନ ଏଠି ରହିଲା ପରେ ହଠାତ୍ ସେ ଅସୁସ୍ଥ ହୋଇଗଲେ। ଅସୁସ୍ଥ ହୋଇଗଲା ପରେ ତାଙ୍କୁ ଗାଁର ଲୋକମାନେ ନିଜ ନିଜର କର୍ତ୍ତବ୍ୟ ଅନୁସାରେ ସେବା ଶୁଶ୍ରୂଷା କଲେ। ବିଭୂତି ନାୟକ ବୋଲି ଜଣେ ଅଛି, ତାଙ୍କ ବାରିରେ ଥିଲେ, ସେ ତାକୁ ପାଲ ଟାଙ୍ଗି ଭୁସି କାଟି ଅନ୍ୟାନ୍ୟ ଖାଦ୍ୟପେୟ ସବୁ ଚୋକଡ଼ ଫୋକଡ଼ ଖରିଦି କରି ଇଞ୍ଜେକ୍ସନ୍ ଦେବା ପର୍ଯ୍ୟନ୍ତ ବହୁ ପଇସା ମଧ୍ୟ ବ୍ୟୟ କରିଛନ୍ତି। ପରିସ୍ଥିତିରେ ପଡ଼ି ସେ ଅଲଗା ଜାଗାକୁ ଛାଇ ଛାଇ ଚାଲିଗଲେ ଚାଲିଗଲେ ଯାହା ଉଠିପାରିଲେନି, ପଡ଼ି ରହିଲେ। ଯିଏ ପାରେ ଘାସ କିଏ ଆଣୁଛି ପୁରା ପକାଇ ଦେଇଯାଏ, କିଏ ନଡ଼ା କାଟିଦିଏ। ଗାଁର ପ୍ରାୟ ଯେଉଁଠି ପଡ଼ି ରହିଲେ ସେଠିକାର ଝିଅ ବୋହୂ ସମସ୍ତେ ତାଙ୍କର ସେବାରେ ଲାଗି ରହିଲେ। ହଠାତ୍ କାଲି ସନ୍ଧ୍ୟାବେଳେ ତାଙ୍କର ଦେହାନ୍ତ ହୋଇଗଲା। ଦେହାନ୍ତ ହୋଇଗଲା ପରେ ଗ୍ରାମବାସୀର ସମସ୍ତ ଯୁବକ, ତାକୁ ତ କାନ୍ଧେଇକିରି ଏତେ ଲୋକ ଆଣିପାରିବେ ନାହିଁ ବଡ଼ ଜନ୍ତୁ, ତେଣୁ ଗୋଟିଏ ଟ୍ରାକ୍ଟର ଆଣି ଫୁଲ ଇତ୍ୟାଦି ରଖି ସଜେଇ ଅବିର ପକାଇ ଖୋଳ କୀର୍ତ୍ତନ ହରିବୋଲ ହୁଳହୁଳି ଧ୍ୱନିରେ ଗାଁ ଭିତରେ ସମସ୍ତେ ପ୍ରସେସନ୍ କରି ତାକୁ ଗାଁ ଏମୁଠି ସେମୁଠୁ ବୁଲାଗଲା। ସମସ୍ତେ ଖୁସି ମନରେ ଆସି ଏଠି ମଶାଣୀ ଗୃହ ପାଖରେ ତାଙ୍କର ସମାଧିସ୍ଥ କଲେ। ସମାଧିସ୍ଥ କରିସାରିଲା ପରେ ଭୋଗରାଗ କରି ଘରକୁ ଗଲେ। 21 ଦିନରେ ଗୋଟିଏ ମହୋତ୍ସବ କରାଯିବ, ସେଥିରେ ପ୍ରାୟ 1000-1500 ଲୋକଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରାଯିବ।